ବନ୍ଧୁଗଣ, ମୁଁ ଋଷିକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗପସପ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ରସୁଣର ଉପକାରିତାର ରହସ୍ୟ ଜାଣି କିପରି ଲକ୍ଷାଧିକ ଟଙ୍କାର ଅଧିକାରୀ ହୋଇପାରିବେ ଏହି ବିଷୟରେ ଆଗକୁ ଜାଣିବା ପୂର୍ବରୁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ରସୁଣ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ଆପଣମାନେ ଯଦି ଦରିଦ୍ର ଅବସ୍ଥାରେ ଦିନ କାଟୁଛନ୍ତି, ତେବେ ପ୍ରତ୍ୟେକ ବ୍ୟକ୍ତି ନିଜ ପର୍ସରେ କିମ୍ବା ଘର ପଇସା ରହିଥିବା ସ୍ଥାନରେ ଏକ କଷା ରସୁଣ ରଖିଦିଅନ୍ତୁ। ସଦାସର୍ବଦା ଆପଣ ଦେଖିପାରିବେ କିପରି ଟଙ୍କାର ବୃଦ୍ଧି ଘଟିବ। ଯଦି ରାତିରେ ଭଲ ନିଦ ନ ହୁଏ, ତେବେ ଆପଣମାନେ ନିଜର ତକିଆ ତଳେ ଏକ କଷା ରସୁଣ ରଖିଦିଅନ୍ତୁ। ଶାନ୍ତିରେ ଶୋଇପାରିବେ, କୌଣସି ଦୁଃସ୍ୱପ୍ନ ଦେଖିବେ ନାହିଁ। ଘରେ କୌଣସି ପାରିବାରିକ ବିବାଦ କିମ୍ବା କଳହ ସୃଷ୍ଟି ହେଉଥିଲେ ଗୋଟିଏ ପୂରା ରସୁଣକୁ ନାଲି କପଡ଼ାରେ ବାନ୍ଧି ତାହା ଘରର ଗୋଟିଏ କୋଣରେ ପୋତି ଦିଅନ୍ତୁ। ଆପଣମାନେ ଘରେ ଶାନ୍ତି ଦେଖିପାରିବେ ଓ ଘରେ କୌଣସି ବିବାଦ ହେବ ନାହିଁ। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।